ପିଲାଟେ କାନ୍ଦିଲା ଅନ୍ତର ସେ ବଞ୍ଚିବା ନଥିଲା ତତେ ଡାକିଲା ବୋଉନି ସାକ୍ଷୀ ସେ ପିଲାଟା ମୁଁ ମତେ ବଞ୍ଚେଇଲା କାଳିଆ ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଡର ଭୟ କଣ ତୁ ଆମ ପାଖରେ ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି ଯୋଉ ପୁରୀ ଲୋକ ଖାଇବା ଖାଇ ପାରନ୍ତି ରଥଯାତ୍ରା ସବୁ କରନ୍ତି ଦର୍ଶନ ଜାତି ଧର୍ମ ନାହିଁ ସମସ୍ତେ ସମାନ ଛେରା ପହରାରେ ଆମ ଗଜପତି ରଜା ଜୀବନରେ ରଥ କରନ୍ତି ସେ ସଫା କୋଟି କୋଟି ତୋର ଭକ୍ତ ଗାଡ଼ି ସହିବୁ କିନ୍ତୁ ତୁ ସହିବୁନ ଗର୍ବ ଦେଖ କରୋନା ବି ରୋକି ପାରିଲାନି ରଥ ଏଇଟା ହେଲା ଆମ ଜଗନ୍ନାଥ କଥା କଲେ ପବନ ସବୁଦିନ ହୁଏ ପତାକା ବଦଳ ସବୁ ଦିଗରୁ ସେ ଦେଖାଯାଏ ଏଟା ରହସ୍ୟ ସୁଦର୍ଶନ ଚକ୍ର କଣ ଦେଉଳର ପଡ଼େନି ଛାଇ ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁରୂପ ନୀଳ ଶୈଳ ଥାଇ ଧଳା ଘୋଡ଼ାରେ ଚଢ଼ିବ ଯିବା ବେଲି ତା ଭକ୍ତ ପାଇଁ ଲଢ଼ିବ ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନାବେଶ ଭାରି ବଢ଼ିଆ ଦାମ ଅଭଣା ବେଶ ରଖଜା ପିଠା ଗଜା ଥରେ ଖାଇକିରି ଦେଖ जगन्नाथ